କହିଲୁ ସତରେ କଣ ତମ ମତେ ଏତେ ଭଲ ପାଅ? ସତରେ ମାନେ ତମର ଏଇ ଭଲ ପାଇବା ଦେଖିକି ମୋ ଆଖିରେ ଲୁହ ପଛରୁ ବୁହ ବାହାରି ପଡିଲା। I love you so much baby, I love you so much। ତଥାପି ଗୋଟେ ଡାଉଟ୍ ରହିଗଲା ବେବି, ତମତେ କେବେ ଛାଡିକି ଯିବନି ନା? ନାରୀ ବି କଣ ହଉଛନ୍ତି କି? ଯିବନି ନା? ମୋ ସହିତ ସବୁବେଳେ ଲାଗି ହେଇକି ରହିବ ନା? ଥ୍ୟାଙ୍କ ୟୁ ସୋ ମଚ୍ ବେବି। ତୁ ସିନା ମତେ ଛାଡିକି ଚାଲିଗଲୁ, ଆରେ ଏ ହାର୍ଟଟା ହେଲା 7 ଲକ୍ଷ ଟଙ୍କାର। ଏ 7 ଲକ୍ଷ ଟଙ୍କା ବୋଧେ ତୋ ଦେହରେ ହଜମ ହେଲାନି। ଆଉ ମୁଁ ଜାଣିଛି ଏତେ ବଡ ଏକ୍ସପେନ୍ସିଭ ପ୍ଲେସରେ ତୋର ରହିବାର ଯୋଗ୍ୟ ନାହିଁ, ମାନେ ତୋର औକାତ ନାହିଁ, ତ ତୁ କେମିତି ରହିପାରିଥାନ୍ତୁ? ନିକଲ ପहले